ନିଶ୍ଚିତ ରୂପେ ଯଦି ଦେଖିବା ସାଧାରଣତଃ ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ବ୍ଲକରେ ଏବେ ସୁଦ୍ଧା 5ରୁ 6 ରାଉଣ୍ଡ ପର୍ଯ୍ୟନ୍ତ ଗଣନା ସରିଛି। ଆଉ ସବୁଯାକ ଯଦି ଦେଖିବା ପ୍ରତି ଯୋଉ ବ୍ଲକ ରହିଛି ପ୍ରତି ବ୍ଲକରେ ବିଜେଡି ପ୍ରାର୍ଥୀ ହିଁ ସବୁଠାରୁ ଆଗରେ ଥିବା ଯାହା ସୂଚନା ଆମ ପାଖରେ ପହଞ୍ଚିଛି। ଯଦି କହିବା ଭଞ୍ଜନଗର ଭଞ୍ଜନଗରରେ 3ର୍ଡ ରାଉଣ୍ଡରେ ଯୋଉ ବିଜେଡି ପ୍ରାର୍ଥୀ ରହିଥିଲେ ଯିଏ ଜିତେନ୍ଦ୍ର କେଶରୀ ଆରୁଖ ସେ 300 ଅନେଶ୍ୱତ ଭୋଟରେ ଆଗୁଆ ଅଛନ୍ତି। ବେଲମୁଠାରେ ମଧ୍ୟ ବିଜେଡି 3000 ଭୋଟରେ ଆଗୁଆ ଅଛି। ବୁଗୁଡାରେ ଯଦି କହିବା 1300, କବି ସୂର୍ଯ୍ୟନଗରରେ 6ର୍ଡ ରାଉଣ୍ଡ ସୁଦ୍ଧା 796, ଆସ୍କାରେ 6ର୍ଡ ରାଉଣ୍ଡ ସୁଦ୍ଧା 5495, ଶେରଗଡ଼ରେ ଯଦି କହିବା 5ର୍ଡ ରାଉଣ୍ଡ ସୁଦ୍ଧା 7845, ଧରାକୋଟରେ 4ର୍ଡ ରାଉଣ୍ଡ ସୁଦ୍ଧା କଂଗ୍ରେସ ଠାରୁ ବିଜେଡି 802 ଭୋଟରେ ଅଧିକ ରହିଛି। ସେଇଭଳି ସୋରଡ଼ାରେ ଯଦି କହିବା 10ର୍ଡ ରାଉଣ୍ଡ ସୁଦ୍ଧା 4127 ଭୋଟରେ, ପୋଲସରାରେ ମଧ୍ୟ 3ର୍ଡ ରାଉଣ୍ଡ ସୁଦ୍ଧା 1448, ଏବଂ ଜଗନ୍ନାଥ ପ୍ରସାଦରେ ଯଦି କହିବା 1592 ଭୋଟରେ ବିଜେଡି ଆଗୁଆ ରହିଛି। ଆପଣ ଦେଖୁଥିବେ ଯୋଉ ରହିଛି ସାଧାରଣତଃ ବ୍ଲକ ପରିସର ଏବଂ ତା ଆଗରେ ଯୋଉ ରହିଛି ଏପଟେ ସମର୍ଥିତ ମାନଙ୍କର ଭିଡ ମଧ୍ୟ ଧୀରେ ଧୀରେ ବଢୁଛି, କାରଣ ସମୟ ବଢିବା ସହିତ ଯୋଉ ରହିଛି ସରପଞ୍ଚ ଠାରୁ ସମିତି ସଭ୍ୟ ପର୍ଯ୍ୟନ୍ତ ଏମାନଙ୍କର ମଧ୍ୟ କିଏ ବିଜୟ ହେଲେ ଏବଂ କାହାକୁ ଲୋକମାନେ ନିଜର ବୋଲି ବାଛିଛନ୍ତି ସେ ସବୁ ଜଣାପଡିବ। ତେଣୁ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଏଇ ହେଉଛି ଧରାକୋଟ ବ୍ଲକର ଯୋଉ ବ୍ଲକ ପରିସର ବାହାରର ଦୃଶ୍ୟ। ଏଠାରେ ସାଧାରଣତଃ ଯୋଉ ରହିଛନ୍ତି ସମର୍ଥିତ ମାନେ କର୍ମୀ ମାନେ ଏବଂ ଆଶାୟୀ ପ୍ରାର୍ଥୀ ମାନେ ଯୋଉମାନେ ନିର୍ବାଚନରେ ଲଢେଇ କରିଥିଲେ ସେମାନେ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି ଏବଂ ଲୋକମାନଙ୍କ ମଧ୍ୟରେ ଏବଂ ପ୍ରାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ବୃଦ୍ଧି ରହୁଛି। ମୁଁ ଗହଣରେ କିଛି ଲୋକ ଅଛନ୍ତି ଯୋଉମାନେ ବର୍ତ୍ତମାନ ଯୋଉ ରିଜଲ୍ଟ ଶୁଣିବା ପାଇଁ ନିଜ ନିଜ ପ୍ରାର୍ଥୀଙ୍କର ଆସି ପହଞ୍ଚିଛନ୍ତି। ମୁଁ ସିଧାସଳଖ ପ୍ରତିକ୍ରିୟା ନେବି, କଣ କହିବେ ଭାଇ, କେତେ ଉତ୍ସାହ ଲାଗୁଛି ଆପଣଙ୍କୁ ବର୍ତ୍ତମାନ ଯୋଉ ଭୋଟ ଗଣତି ପ୍ରକ୍ରିୟା ଚାଲିଛି, ଆପଣ କୋଉ ଦଳର ସମର୍ଥିତ ଭାବରେ ଏଠି ଆସିଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି? ମୁଁ ବିଜେଡି ଦଳରୁ ଆସି ସମର୍ଥ ମାନେ ବିଜେଡି ପାର୍ଟି ଆମର ଯୋଉ ଜିଲ୍ଲା ପରିଷଦ ଅଛନ୍ତି 30 ନମ୍ବର ଜୋନ୍ର ଟୁକୁନାଗଡ଼ ସେ ବିଜୟୀ ହେବେ, ହେଲା ବହୁତ ଅଧିକ ବିଜୟ ହେବେ ଟୁକୁନାଗଡ଼। ନିଶ୍ଚିତ ରୂପେ ଆପଣ ମାନେ ଶୁଣିପାରିଥିଲେ ଏ ଯୋଉ ତମାମ ଜନତା ବର୍ତ୍ତମାନ ରହିଛନ୍ତି ସମର୍ଥିତ ପ୍ରାର୍ଥୀ ମାନେ ମଧ୍ୟ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଉତ୍କୃଷ୍ଟ ଏବଂ ଆଗ୍ରହ ରହିଛି। ଯେହେତୁ ଯଦି କହିବା ସାଧାରଣତଃ ଯୋଉ ବିଭିନ୍ନ ପ୍ରକାର ଲୋକଭିମୁଖୀ କାର୍ଯ୍ୟ ଗୁଡିକୁ ଆଧାର କରିକି ଗତକାଲିର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯୋଉ ରହିଥିଲା 22ଟି ଜୋନ୍ ଗଞ୍ଜାମର, ପ୍ରତି ଜୋନ୍ରେ ବିଜେଡି ସମର୍ଥିତ ମାନଙ୍କର ବିଜେଡି ମାନଙ୍କର ବିଜୟ ହେଇଥିବା ସମୟରେ ଆଜି ମଧ୍ୟ ଯଦି ଦେଖିବା ଅଧିକାଂଶ ଯୋଉ ରହିଛି ଜିଲ୍ଲା ପରିଷଦ ଜୋନ୍ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଆପଣଙ୍କର ବିଜେଡିର ହିଁ ସବୁଠାରୁ ପତିଆରା ବୃଦ୍ଧି ପାଇଛି ଏବଂ ଯେତେ ରାଉଣ୍ଡ ସୁଦ୍ଧା ଦେଖାଯାଇଛି ବର୍ତ୍ତମାନ ପ୍ରତି ରାଉଣ୍ଡରେ କେବଳ ବିଜେଡି ହିଁ ନିଜର ପ୍ରତିଆରା ବୃଦ୍ଧି କରିଛି। ଯୋଉ କୁହାଯାଉଥିଲା ସାଧାରଣତଃ ଯୋଉ କଂଗ୍ରେସ କୁହାଯାଉ କିମ୍ବା ବିଜେପି କୁହାଯାଉ ଏମାନେ ଯୋଉ ରୂପକ ସାଧାରଣତଃ ପରଫର୍ମାନ୍ସ କରିବେ ବୋଲି ଆଶା କରାଯାଉଥିଲା ସେ ପ୍ରକାର ବର୍ତ୍ତମାନ ପରଫର୍ମାନ୍ସ ଦେଖିବାକୁ ମିଳିନି। ଅବଶ୍ୟ ଗତ ଯୋଉ 2017 ନିର୍ବାଚନ ସମୟରେ ବିଜେପି ଏଠାରେ 4ଟି ଆସନ, କଂଗ୍ରେସ ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଥିଲା, କିନ୍ତୁ ଚଳିତ ବର୍ଷ ପ୍ରଥମ ରାଉଣ୍ଡ କଥା କୁହାଯାଉ କିମ୍ବା ଦ୍ୱିତୀୟ ରାଉଣ୍ଡ କଥା କୁହାଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନିର୍ବାଚନ, କିନ୍ତୁ ଏଭଳି ସ୍ଥଳରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଜେଡିର ପ୍ରତିଆରା ଆକା ବୃଦ୍ଧି ପାଇବାରେ ଲାଗିଛି। ମନୋଜ, ବିଜେଡି ତ ଆଗୁଆ ରହିଛି, ବିଜେପି ଆଉ କଂଗ୍ରେସର ସ୍ଥିତି କଣ? ଦେଖନ୍ତୁ ଯଦି ଦେଖିବା ପ୍ରାୟତଃ ଯେତେ ବ୍ଲକ ରହିଛି ବିତେଉଡ଼ ଆମର ଧରାକୋଟରେ ଯଦି ବିଜେଡିରୁ ପ୍ରତିଦ୍ୱନ୍ଦ୍ୱିତ କରିଛି ସିଏ ହେଉଛି କଂଗ୍ରେସ, କିନ୍ତୁ ଧରାକୋଟ ବ୍ୟତୀତ ବାକି ଯେତେ ସବୁ ରହିଛି ଆପଣ କବି ସୂର୍ଯ୍ୟନଗର କଥା କୁହନ୍ତୁ, ଆସ୍କା କଥା କୁହନ୍ତୁ, ଜଗନ୍ନାଥ ପ୍ରସାଦ, ବେଲମୁଠା, ଏପଟେ ସୋରଡ଼ା ଏବଂ ଭଞ୍ଜନଗର, ଏ ସବୁ ସ୍ଥାନରେ ବିଜେଡିକୁ ସାଧାରଣତଃ ମୁକାବିଲା କଲା ଭଳିଆ କେବଳ ଗୋଟେ ମାତ୍ର ଦଳ ହଉଛି ବିଜେପି। ତେଣୁ ଧରାକୋଟକୁ ବାଦ ଦେଲେ ବାକି ଯେତେ ସବୁ ବ୍ଲକ ରହିଛି ଅବଶ୍ୟ ପ୍ରତି ବ୍ଲକରେ ଯୋଉ ବିଜେଡି ରହିଛି ବିଜେଡିର ପାଖାପାଖି ଯାଇନି କିନ୍ତୁ ପ୍ରତିଦ୍ୱନ୍ଦ୍ୱିତା କହିବା ବେଳେ ବିଜେପି, କିନ୍ତୁ ଧରାକୋଟ ଯଦି ଦେଖିବା କାରଣ ଏଠାରେ ଯେହେତୁ ବିଧାୟକ ହଉଛନ୍ତି କଂଗ୍ରେସର ତେଣୁ କଂଗ୍ରେସ କେତେ ମାତ୍ରାରେ ପ୍ରତିଦ୍ୱନ୍ଦ୍ୱିତା କରିଛି ଆପଣ ଦେଖୁଥିବେ ବର୍ତ୍ତମାନ 4ର୍ଡ ରାଉଣ୍ଡ ସୁଦ୍ଧା ଯାହା ଧରାକୋଟରେ ସ୍ଥିତି ରହିଛି 802 ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ତଥାପି ଆଗୁଆ ଅଛନ୍ତି। ତେଣୁ ଏ ଯୋଉ ତମାମ ଦିଗ ଦେଖୁଛନ୍ତି ଆପଣ, ଯେହେତୁ ଆର ଗତକାଲିର ଘଟଣା ଦେଖିବା ଆଜିର ଘଟଣା ଦେଖିବା ନା କୋଉଠି ନା କୋଉଠି ଯୋଉ ବିରୋଧୀ ମାନେ ରହିଛନ୍ତି ବିରୋଧୀ ମାନେ ନିଶ୍ଚିତ ରୂପେ ପ୍ରଶାସନ ଦଳକୁ ପ୍ରତିହିତ କରିବା ପାଇଁ ଯୋଉ ରଣକୌଶଳ ଆପଣାଇଥିଲେ ସେ ସାଧାରଣତଃ ଦଳୀୟ ବ୍ୟବସ୍ଥା କଥା କୁହାଯାଉ କିମ୍ବା ଅନନ୍ୟ କାର୍ଯ୍ୟ କ୍ଷେତ୍ରରେ କୁହାଯାଉ,
କିଛି ନା କିଛି ନିହାତି ରୂପେ ଗୋଟେ ପ୍ରଭାବ ଯୋଉ ପ୍ରକାର ପକେଇବା କଥା ସେ ପ୍ରକାର ପ୍ରଭାବ ପଡିନି। ତେଣୁ ଶାସକ ଦଳ ନିଶ୍ଚିତ ରୂପେ ପ୍ରତି ସ୍ଥାନରେ ଯଦି ଦେଖିବା ଜିଲ୍ଲା ପରିଷଦ ପ୍ରାର୍ଥୀଠୁ ଆରମ୍ଭ କରି ଯୋଉ ରହିଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ଏ ପ୍ରତ୍ୟେକ ଖେଳରେ କ୍ଷେତ୍ରରେ କେବଳ ବୃଦ୍ଧି ପାଇବାରେ ଲାଗିଛି ସେମାନଙ୍କର ଆସନ ସଂଖ୍ୟା। ସାଧାରଣ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବେ କି ସେମାନେ ଯାହାକୁ ମତ ଦେଇଥିଲେ ସେମାନେ ହିଁ ଜିତୁଛନ୍ତି ଚ ତାଙ୍କ ମନ ପସନ୍ଦର ପ୍ରାର୍ଥୀ ତାଙ୍କୁ ମିଳୁଛି ତ ନିହାତି ରୂପେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା। କିଛି ଲୋକ ଅଛନ୍ତି ଆମ ଗହଣରେ ସିଧାସଳଖ ଆଲୋଚନା କରିବା, କିଛି ବୁଢା ବାପା ଅଛନ୍ତି ଆମେ ଆଲୋଚନା କରିବା। ବାପା କଣ କହିବେ, ଆପଣ କଣ ପାଇଁ ଏଠିକି ଆସିଛନ୍ତି, କାହିଁକି ଆସିଛନ୍ତି, କଣ କହିବି, କଣ ପାଇଁ ଆସିଛନ୍ତି ଆପଣ ଏଠିକି, କେତେ ସମୟ ହେଲା ବସିଛନ୍ତି? ନିଶ୍ଚିତ ରୂପେ ଯୋଉ ଦେଖୁଥିବେ ବର୍ତ୍ତମାନ ଯୋଉ ବାପା କେତେ ସମୟ ହେଲା ଆପଣ ଆସିଛନ୍ତି ଆଉ କଣ ଆସିଲେ ଆପଣ କୋଉ ଗାଁ ଆଉ କାହାକୁ ସମର୍ଥନ କରିଛନ୍ତି ଆପଣ? ନିଶ୍ଚିତ ରୂପେ ଦେଖୁଥିଲେ ଇଏ ଯୋଉ ରହିଛନ୍ତି ସାଧାରଣତଃ ଭୋଟ ଶୁଣିବା ପାଇଁ କିଏ ପ୍ରକୃତରେ ତାଙ୍କର ଯୋଉ ପ୍ରାର୍ଥୀ ସେମାନେ ଭୋଟ ଦେଇଛନ୍ତି ସେ ପ୍ରାର୍ଥୀ ଜିତୁଛି କି ନାହିଁ ଏବଂ କେତେ ମାତ୍ରାରେ ଜିତୁଛି ଏ ସବୁ ଜାଣିବା ପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଦିନ 8ଟା ସମୟରୁ ଆସିକିରି ବର୍ତ୍ତମାନ 3ଟା 4ଟା ବାଜିଲାଣି। ଏ ଭଳିଆ ପରିସ୍ଥିତିରେ ମଧ୍ୟ ଯୋଉ ବାହାରେ ରହିଛନ୍ତି ବାହାରେ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି କେବଳ ଫଳାଫଳକୁ ଅପେକ୍ଷା, କେତେବେଳେ ତାଙ୍କର ସମର୍ଥିତ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ, କେତେ ଭୋଟରେ ସେ ଆଗୁଆ ଅଛନ୍ତି ଏସବୁ କେବଳ ଜାଣିବା ପାଇଁ ବର୍ତ୍ତମାନ ସମର୍ଥିତ ମାନଙ୍କର ଭିଡ ମଧ୍ୟ ଯୋଉ ବ୍ଲକ ପରିସର ରହିଛି ବାହାରେ ସେଠାରେ ଦେଖିବାକୁ ମିଳିଛି। ମନୋଜ, ନିର୍ବାଚନ ସମୟରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା ଏବଂ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ଗଣତି ସମୟରେ ଯେମିତି ସେଭଳି ସ୍ଥିତି ନ ଉପୁଜୁ ସେଥିପାଇଁ ତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଭଞ୍ଜନଗରରେ କେଉଁ ଜାଗାରେ ସେମିତି କିଛି ଉତ୍ତେଜନାମୂଳକ ସ୍ଥିତି ଉପୁଜି ସାରିଛି କି ବର୍ତ୍ତମାନ ସୁଦ୍ଧା? ହଁ, ନିହାତି ରୂପେ ଆମେ ଯଦି କହିବା ନିର୍ବାଚନ ପୂର୍ବରୁ ମଧ୍ୟ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ଦେଖାଯାଇଥିଲା। ଗତକାଲିର ଘଟଣା ଯଦି ଦେଖିବା ବିଶେଷ କରି ଯୋଉ ରହିଥିଲା ଆସିକା, ଆସିକାର ଆପଣ ଜାଣିଥିବେ ସିଦ୍ଧ ନଈର ଯୋଉ ରହିଥିଲା ମହାରାଜପୁର, ସେଠାରେ ଗତକାଲି ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଇଥିଲା। ତା ପୂର୍ବ ଦିନ କଥା ଯଦି ଦେଖିବା ଯୋଉ ରହିଥିଲା ବେଲମୁଠା, ବେଲବୁଡ଼ାର ମଙ୍ଗଳପୁରରେ ମଧ୍ୟ ଗୋଷ୍ଠୀ କନ୍ଦଳ ସୃଷ୍ଟି ଯୋଗୁଁ 5 ଜଣ ଆହତ ହୋଇଥିଲେ। ତେଣୁ ଏସବୁ ତମାମ ଦିଗ ମଧ୍ୟ ଦେଖାଯାଉଛି, କାରଣ ଏପଟେ ଧୀରେ ଧୀରେ ଯୋଉ ସମର୍ଥିତ ମାନଙ୍କର ଭିଡ଼ ଜମୁଛି, ତେଣୁ ତାକୁ ଆଖି ଆଗରେ ରଖି ଆପଣ ଦେଖୁଥିବେ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯୋଉ ରହିଛି ସାଧାରଣତଃ ବ୍ଲକ ପରିସର, ବ୍ଲକ ପରିସରର ଯୋଉ ପରିସର ବାହାରେ ରହିଛି ସେଠାରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଯୋଉ ବନ୍ଧୁକଧାରୀ ପୋଲିସ ମାନଙ୍କୁ ମଧ୍ୟ ସଜାଗ କରାଯାଇଛି କିଭଳି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। କାରଣ ଭୋଟ ଗଣତି ସମୟରେ ଯୋଉ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ରୁହେ ବିଭିନ୍ନ ପ୍ରକାର ବିବାଦ ସୃଷ୍ଟି ହେବାର ମଧ୍ୟ ସମ୍ଭାବନାକୁ ଏଡ଼ା ଯାଇ ନପାରେ, ତେଣୁ ଆକୁ ଆଖି ଆଗରେ ରଖି ଯୋଉ ଆସ୍କା ଏସ୍ଟିପିଓ ରହିଛନ୍ତି ଆପଣ ସକାଳୁ ସକାଳୁ ଦେଖିଥିବେ ଆସ୍କାର ଯୋଉ ରହିଥିଲେ ସାଧାରଣତଃ ଆଡିସିନାଲ ଏସ୍ପି ମଧ୍ୟ ଧରାକୋଟରେ ପହଞ୍ଚିଥିଲେ ଏବଂ ସେ ବିଭିନ୍ନ ପ୍ରକାର ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ଏପଟେ ପ୍ରତି ସମୟରେ ବଡ଼ଗଡ଼ ଆଇଆଇସି ଏବଂ ଧରାକୋଟ ଆଇଆଇସି ମଧ୍ୟ ବ୍ଲକ ପରିସର ମଧ୍ୟରେ କଡ଼ା ପହରା ଦେଉଛନ୍ତି ଏବଂ ପୋଲିସ କର୍ମଚାରୀମାନେ କିଭଳି ସଜାଗ ରହିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। କାରଣ ସବୁଠାରୁ ବଡ଼ କଥା କହିବା, ସାଧାରଣତଃ ନିର୍ବାଚନ ପ୍ରଚାର ସମୟରେ ଯେଉଁ ପ୍ରକାର ଅଘଟଣ ସୃଷ୍ଟି ହେଇଥିଲା ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ନିର୍ବାଚନ ପରବର୍ତ୍ତୀ ହିଂସାକୁ ମଧ୍ୟ ଏଡ଼ା ଯାଇ ନପାରେ, ତେଣୁ ଆକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ା ବଳୟ ଯୋଉ ସୁରକ୍ଷା ବଳୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଗେଟ୍ର ଯୋଉ ସମ୍ମୁଖ ଦିଗରେ ରହିଛି ଏଠାରେ ମଧ୍ୟ ବନ୍ଧୁକଧାରୀ ଯୋଉ ପୋଲିସ ମାନେ ରହିଛନ୍ତି ତାଙ୍କୁ ସଜାଗ ରଖାଯାଇଛି କିଭଳି ପୋଲିସ ମାନଙ୍କ ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା ଭେଦ କରିକିରି କୌଣସି ଅସାଧୁ ବ୍ୟକ୍ତି ପରିସର ଭିତରକୁ ନ ପଶିପାରିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ନିଶ୍ଚୟ ମନୋଜ, ତାହେଲେ କୁହାଯାଇପାରିବ କି ଯେ ପୁରା ଭଞ୍ଜନଗରରେ କେବଳ ଶଙ୍ଖନାଥ? ନିଶ୍ଚିତ ରୂପେ ଯଦି ଆପଣ କହିବା ଯୋଉ ରହିଛି ଭଞ୍ଜନଗର ଉପଖଣ୍ଡରେ ଯେତେ ସବୁ ବ୍ଲକ ରହିଛି ବର୍ତ୍ତମାନ ସୁଦ୍ଧା ଯେତେ ରାଉଣ୍ଡରୁ ନିର୍ବାଚନ ଫଳ ଘୋଷଣା କରାଯାଇଛି ପ୍ରତି ରାଉଣ୍ଡରେ କେବଳ ବିଜେଡି ହିଁ ନିଜର ପ୍ରତିହାର ବୃଦ୍ଧି କରିଛି। ପ୍ରତି ସ୍ଥାନରେ ଆପଣ ଦେଖିବେ କେବଳ ବିଜେଡିର ଆକା ଭୂମିକା ବୃଦ୍ଧି ପାଇଛି ଏବଂ ଯେତେ ରାଉଣ୍ଡ ଦେଇଛି ଏ ରାଉଣ୍ଡ ପ୍ରତି ରାଉଣ୍ଡରେ କେବଳ ବିଜେଡି ଆକା ଆଗୁଆ ରହିଛି। ଅବଶ୍ୟ କିଛି ମାତ୍ରାରେ କିଛି ସ୍ଥାନରେ ବିଜେପି ପାଖାପାଖି ରହିଛି ଏବଂ ଧରାକୋଟରେ କଂଗ୍ରେସ ତାର ପାଖାପାଖି ରହିଛି, ତଥାପି ସବୁ ସ୍ଥାନରେ କେବଳ ବିଜେଡିର ଭୂମିକା ଏବଂ ବିଜେଡିର ଯୋଉ ରହିଛି ରେଜଲ୍ଟ ସବୁଠାରୁ ଭଲ ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ, ଇଏ ଥିଲେ ମନୋଜ ଗୌଡ଼ ଆମ ଭଞ୍ଜନଗର ପ୍ରତିନିଧି। ଭଞ୍ଜନଗରରେ ମଧ୍ୟ ଶଙ୍ଖନାଥ ବିଜେଡି ସବୁଠୁ ଆଗୁଆ ରହିଛି, ସବୁ ପ୍ରାର୍ଥୀ ବିଜେଡିର ଆଗୁଆ ହିଁ ରହିଛନ୍ତି।
आशीर्वाद 611 जिला परिषद आसन ट्रेंड और फलाफल 536 आसन।